ତମେ? ଆରେ ମା, ଏମିତି କଣ କାମ କରୁଛୁ? ଦେହ ଭଲ ଅଛି ତ ତୋର? ନାଇଁ ନାଇଁ ମା, କିଛି ଅସୁବିଧା ନାହିଁ, ମୋ ଦେହ ଠିକ ଅଛି। ହଉ, ଠିକ ଅଛି। ବୋହୁ, ଏଠିକି ଆସିଲୁ। ହଁ ମା, ଯାଉଛି। ଆସେ, ଏଠି ବସେ। ହେଲୋ ମା, ତତେ ଯଦି କିଛି କଷ୍ଟ ହଉଛି ମତେ ଜଣେଇବା କଥା ନା। ସରି ମା, ମୁଁ ଡରି ଯାଇଥିଲି, କାଳେ ତମେ ମତେ ଗାଳି କରିବ, ରାଗିବ ମୋ ଉପରେ। କଣ ପାଇଁ ମୁଁ ରାଗିଥାନ୍ତି ତୋ ଉପରେ? କାହିଁକି ନା ମୋ ମା କହୁଥିଲା ଯଦି ତତେ ଶାଶୁଘରେ କିଛି ଛୋଟ ମୋଟ କଷ୍ଟ ହୁଏ ତାହେଲେ ସେଇଟା ତୁ ଶାଶୁଘର ଲୋକଙ୍କୁ କେବେ ବି ଜଣେଇବୁନି, ତୁ ତୋର ସେଇଟା ଏକା ଏକା ମ୍ୟାନେଜ କରିବୁ। ହ୍ୟାଲୋ ମା, ସବୁ ଶାଶୁଘର ଏକା ଭଳିଆ ହେଇନଥାଏ କି ସବୁ ଶାଶୁ ଏକା ପରିକା ହେଇନଥାନ୍ତି। ତତେ ଯଦି କିଛି କଷ୍ଟ ହଉଛି ତାହେଲେ ତୁ ସେଇଟା ମତେ ଜଣେଇବୁ। ଛାଡ ସେ କାମ ଫାମ ସବୁ ସେଇଠି ଛାଡେ, ଯା ତୁ ଟିକେ ରେଷ୍ଟ କରେ, ମୁଁ ଯାହା ଆଉ ବାକି କାମ ଅଛି ସବୁ ସାରିଦେବି ହେଲା। ଆଉ ଗୋଟେ କଥା ମନେ ରଖ, ମୁଁ ତ ଶାଶୁ ନୁହଁ, ମୁଁ ତ ମା। ମା, ଯଦି ତମ ଭଳିଆ ଶାଶୁ ସବୁ ଘରେ ରହିବେ ନା ତାହେଲେ କୌଣସି ବି ବୋହୂକୁ ତାର ବାପା ମାଙ୍କ କଥା କେବେ ବି ମନେ ପଡିବନି। ହଁ, ଆଉ ଗୋଟେ କଥା ମା, ତମେ ଏ ଘରେ ଅଛ ବୋଲି ନା ଏ ଘରଟା ସ୍ୱର୍ଗ ଭଳିଆ ଲାଗୁଛି।